ସକାଳର ଖାଇବା ପାଇଁ ଚାଲିଛି ତିଆରି। ମାନେ ଶାଗ ଭଜା ହେଉଛି ଆମର, ଏବେ ଏଇ ଶାଗ ଆମର ଆସିଥିଲା, ଏବେ ଶାଗ ଆସିଛି, ଶାଗ ହେବ ଭଜା। ଏଇଠି ମୁଁ କାଟିକି ରଖିଛି, ଆଉ ଅଧେ ବି ପକେଇଲିଣି ଶାଗ ଭଜା ପାଇଁ। ମାନେ ପରିବା ମୁଁ କାଟି ଦେଉଛି, ଶାଗ ଭଜା ବସେଇ ଦେଇଛି, ସମସ୍ତେ ଖାଇବେ। ପଖାଳ ଅଛି, ପଖାଳ ବି ମାନେ ହୋଇଥିଲା ରାତିରେ, ଏଇଠି ଅଛି ତ ପଖାଳ ଅଛି, ପଖାଳ ଖାଇବେ। ବସେଇଛି ମାନେ ଶାଗ ଭଜା ବସେଇଛି, ଶାଗ ଭଜା ହୋଇଯିବ। ଆପଣମାନଙ୍କୁ ମାନେ ମୋର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ, ଜୟ ଜଗନ୍ନାଥ, ନମସ୍କାର। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତାହେଲେ ବ୍ଲଗ୍ଟି ଆରମ୍ଭ କରିବି। ଆପଣମାନଙ୍କୁ ମୋର ବ୍ଲଗ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଆଉ ସୁନ୍ଦର ଭାବରେ ରୁହନ୍ତୁ, ଏଇଟା ହିଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା ଆଉ ଆଶା ଆଉ ବିଶ୍ୱାସ। ସମସ୍ତେ ବହୁତ ଭଲ ରୁହନ୍ତୁ। ମୋର ବ୍ଲଗ୍ଟି ଦେଖିଥିବାରୁ ଆପଣମାନଙ୍କୁ ମୋର ବହୁତ ବହୁତ ଅଭିନନ୍ଦନ। ଆଉ ମାନେ ମୁଁ ମାନେ ଆଶା ନ ମାନେ ଯେମିତି କରୁନଥିଲି ସେମିତି ପ୍ରକାର ମାନେ ଯାହା ହଉ ମୋର ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, ଲାଇକ୍ ଦେଉଛନ୍ତି, କମେଣ୍ଟ କରୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆଗକୁ ବରଂ ଏମିତି ସମସ୍ତେ ମୋର ମାନେ ଭିଡ଼ିଓକୁ ଦେଖନ୍ତୁ ଏବଂ ଲାଇକ୍ କମେଣ୍ଟ କରନ୍ତୁ, ମାନେ ବହୁତ ମୋତେ ବହୁତ ଭଲ ଲାଗୁଛି ଆପଣମାନଙ୍କର କମେଣ୍ଟ ପଢ଼ି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ସେଇ ଘରର ସବୁଦିନ ଭଳି ଯାହା ଆମର କାମ, କାହିଁକିନା ଆମେ ବା କୁଆଡ଼େ ବାହାରକୁ ଯାଇପାରିବୁ ବୁଲିବାକୁ ତ ଯାଇ ହେଉନି। ଯେବେ ଯାଉଛି ମୁଁ ଭିଡ଼ିଓ ବନାଉଛି, ନହେଲେ ସେଇ ଘରେ ଡେଲି ରୁଟିନ୍ର ସବୁ ଯାହା କାମ ମୁଁ ସେଇଆକୁ ହିଁ କରିକି ଦେଖାଏ। ମୋର ଦୈନନ୍ଦିନ ଜୀବନର ପ୍ରତ୍ୟେକ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ତାହେଲେ ଏବେ ତ ଭଜା ବସେଇଛି, ଭଜା ହେଇଯିବ, ପିଲାମାନେ ଖାଇବେ ଭାତ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଜି ବ୍ଲଗ୍ରେ ଆପଣମାନଙ୍କୁ ମାନେ ମୋର ହୃଦୟର ସହିତ ଠାକୁରଙ୍କ ପାଖରେ ପ୍ରାର୍ଥନା, ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନର ପୁରା ବ୍ଲଗ୍। ଏବେ ସକାଳ ଟାଇମ୍, ଆଉ ଜଳଖିଆବାଲା ଆସିଥିଲା ଦାଣ୍ଡକୁ, ତାଠାରୁ ଆମେ ରଖିଛୁ ଜଳଖିଆ। ଏଇଠି ଜଳଖିଆ ରଖିଲୁ, ଡୁଗୁ ତୁ ଖାଇ ଜଳଖିଆ, ଖାଇଲି। ଆଉ ଆଜି ରବିବାର, ଏବେ ଟିଉସନ୍ ସ୍କୁଲ ତ ପିଲାଙ୍କର ବନ୍ଦ, ଆଉ ପୁଅ ଏଇଠି ବସିଛି ମୋ ପାଖରେ, ତା ମୁଣ୍ଡରେ କ'ଣ ହେଇଛି ଉକୁଣି ହେଲେ କ'ଣ ସ୍କୁଲ ଯାଇକି ମୁଁ ସେଇଟା ଟିକେ ଦେଖିଦେବି ଆଜି। ଆମ ମୁଣ୍ଡରେ ମୁଣ୍ଡରୁ କାହା ମୁଣ୍ଡରେ ଆସିଲା ଟୁକୁ? ଆଇ ମୁଣ୍ଡରୁ। ଦିଦି ମୁଣ୍ଡରେ ହେଇଛି? ଦିଦି ମୁଣ୍ଡରେ କେତେ ହେଇଛି? ବହୁତ, ଚୁପଚାପ ମାନେ ଆମେ ଏଠି ସାମ୍ନାରେ ବସିଛୁ ସମସ୍ତେ। ଆଉ ଡୁଗୁର ଡୁଗୁ ତୋର ପରୀକ୍ଷା ସରିଯାଇଛି ନା? ତୁ ପରୀକ୍ଷା ସବୁ କ'ଣ କ'ଣ ଲେଖିଲୁ କହିଦେବି, ମୋ ପୁଅ କହିଦେବ, କହିଲେ କ'ଣ କ'ଣ ଲେଖିଲୁ? ଜାଣିନି, ମନେ ନାହିଁ କିଛି, ମନେ ନାହିଁ ପରୀକ୍ଷା ଦେଇଛି, ମନେ ନାହିଁ। ଯାହା କୋଶ୍ଚିନ୍ ପଚାରିଲା ସବୁ କରିବି। ତମର କ'ଣ କୋଶ୍ଚିନ୍ ପେପର ଘରକୁ ଦେଉନାହାନ୍ତି? ମାମୁନି ତ ତାର ପରୀକ୍ଷା ଦେଇଦେଇଛି ଆଜି ରବିବାର। ତୁ କ'ଣ ଆଜି ସବୁ କରିବୁ କାମ? ଆରେ ମାମୁନି କରି ସାରିଲୁ ମା କହିଲି, ସଫା ସଫା କହୁ ସଫା କପଡ଼ା ପତ୍ର ସଫା କରି କପଡ଼ା ପତ୍ର ସଫା ଶିଖାଉ। ତୁ ଖାଇସାରିଛୁ ଶିଖାଉ? ହଁ ତୁ ଖା, ତୁ କେଇଟା ନବୁ ନେଇକି ଖା। ମୋ ହିସାବ ହେଇଯା ଜଳଖିଆ ରଖିଥିଲୁ, ସେ ଭାଇ ଭଉଣୀ ଦୁଇ ଜଣ ଖାଇବେ ଏବେ ସକାଳ ଟାଇମ୍। ମୁଁ କିଛି ଖାଇବା ପାଇଁ ଏପର୍ଯ୍ୟନ୍ତ କରିନି, କରିବା ଖାଇବା ପାଇଁ ଇଏ ବସିଛନ୍ତି ଏଇଠି। କ'ଣ କ'ଣ ନେଲି ଦେଖାନି, କ'ଣ ନେଲି? ଗୋଲୁଗୁଲା ଚପ ପିଆଜି କ'ଣ ନେଇକି ଖା ଖାଉଛନ୍ତି। ଭଜା ଆମର ହେଇଗଲା, ଶାଗ କିଣା ହେଇକି ଆସିଥିଲା, ଶାଗ ଭଜା ହେଲା, ଏବେ ଆମର ପଖାଳ ଖିଆ ହେଉଛି ସକାଳେ। ଏଇଠି ପଖାଳ ବାଡ଼ିକି ଆଣିଛି ଖାଉଛନ୍ତି। ମୁଁ ଏଇଠି ପାର୍ଲେଜ ବିସ୍କୁଟ ଆଣିଛି ଖାଇବି, ବିସ୍କୁଟ ପଖାଳ ଖାଇବି ନା, ଆଉ ବିସ୍କୁଟ ଆଣିଛି ଖାଇବି। ଆଉ ପୁଅ ତାର କେଉଁଠି ଖେଳିବାକୁ ଯାଇଛି, ଆଜି ତ ରବିବାର, ଦେଖିବା ଆଜି ଆଉ କ'ଣ ଅଲଗା ରୋଷେଇ ପାଇଁ। ଆଉ ସକାଳେ ଆଗେ ପଖାଳ ଖିଆଟା ଆଗେ ସରିଯାଉ, ଆଉ ତାପରେ ଅଲଗା କ'ଣ ପାଇଁ ଦେଖିବା। ତାହେଲେ ବିସ୍କୁଟ ମୁଁ ଏବେ ଆଣିଛି ଖାଇବି, ପାଣି ବିସ୍କୁଟ ଖାଇଦେବା, ତାପରେ ଦେଖିବା ଆଉ କ'ଣ ପରିବା ବ୍ୟବସ୍ଥା।
आम बाड़ी पछपट को मुझे आर पाखे से जो आमर गोटे नई जाठी पाखरे तो ये मुझी आम बाड़ी पटर भ्यूटा देखता या आम घर यटा यहाँ हूँ आम घर आईटा बाड़ी पटर भ्यू आगे से जो आम पाख दे जो नई जाइए से पाखरे पाखक मुझे आज पाखर देखी आईटी पानीटा के बाट को आसूची देखिए पूरा पाखक आम पानी पाखक पल घर पाखक ये नई रूटा देखी मान डर माड़े आमर ये कुंभीर अच्छा ये पूरा नई ये पाखक मुझे पूरा ये से डा रखाई बाट दे कि भितर को जो बाटा जाइए से बाट दे कि मान पा बाट दे कि समस्ते मछ धरिया जाती ये पाख ये आम घर पाख कुंभीर पलै आसे से डर लगुच दूरे ढड़ा ही ये सब लोक आस सब कंकड़ा हेरिका धरुंत ये तो सीटा तो पूरा मान या लगी आम घर पाखक पूरा एमती दूर को पूरा जंगलटा लगी पाख जंगल आईटा तो पानी आमर घर पाखे देखु थे यहाँ आग को गले आम घर सब देखा ये दूर को देखा यहाँ आम घर बाड़ी पटर भ्यूटा यहाँ आमर ये आसे देखिए यहाँ आम बाड़ी पटर भ्यू मुझे आसी आमर एपट को बाड़ी पटे गोटे बासनटा गली पड़ा ये जो बाड़ देखा से बाड़ एपा गली पड़ा मुझे नवा को आसती एवं नहींकू जी गोटे बाजी जाइए रोष सजाई ये आमर अंडा तरकारी अंडा तरकारी आग तो भजा ही सका शाग भजा अच्छी अंडा तरकारी आज रविवार आ कौन मानते अदिका तो किसी करहबन आोष सरगला आमर ये एबे खाया पाई आमर माने प्रस्तुति हम पिला खाइबे झी तो ना गाँव को जाइए आठ रोष सजाई आमर ताले एबे आमर खाया पाई प्रस्तुति करू रात चलती आमर रोष प्रस्तुति रातिर रोष प्राय हो सारे बसई तरकारी बसई बसई आमर करांडी आसला से चिकुटा करने बसई खटा दे कि करांडी मछ बसई चिकुटा कर खटा दे करांडी मछ तो जुड़ा क्यों मान को भल लगे निश्चिंत भाव में कमेंट कर जनईबे छोट पोखर की करांडी मछ साग को पूरा तेंतुली खटा और आंबुल खटा चकुड़ी से दिखाई से बहुत टेस्ट लगे आपण मान भर का भल लगे मानने करांडी मछ आेतुली खटा दिखाई चिकुटा निश्चिंत भाव में कमेंट कर जनईबे ये आम बस आलू आछ पड़ तरकारी हम ये बड़ पीस वाला मछ पड़ तरकारी हम देखिए ये मछ मुझे भाजिक रखी मछ पड़ी तरकारी हम आठ बस करांडी मछ चुचुड़ा जो मोराली मछ कहती से मोराली मछ चुचुड़ा तरकारी हम आमर ताल रातिर खावापाई आम कर प्रस्तुति तापर खाया पीटा देवी आउ तो टाइम हेनी ब्लॉग बनवा को ब्लॉग टी मोर मुझे ये रखुची जदि ब्लॉग टी भल लगी थाए ब्लॉग टी को लाइक सब्सक्राइब कमेंट करदे एवं अधिक रु अधिक शेयर करदे मोर परिवार यूट्यूब परिवार बहुत माने भाषा भरसा आपण मानते मोर अच्छी ब्लॉग बनाऊँगी चले रही जय जगन्नाथ नमस्कार संध्या समय आपण मानी बहुत भल आशी आसिकी आणु यहाँ ही मोर आशा आ भरोसा रोचे जय जगन्नाथ नमस्कार।